ଆସିଗଲା ଆମ ଲୁନା ଗାଡି ଡାଙ୍ଗ ତାକୁ ପଛି ପକା ଘଷି ମାଜି କରି ଡାଙ୍ଗ ଆରେ ଭଲସେ ପଛେ ଶୁଣୁ ଏମିତି ପଛିବୁ ଯେମିତି ପୁରା ଚିକ୍ ଚିକ୍ କରିବ। ଭାଇ ଲୁନାରେ ବସିବାକୁ ବଢିଆ ଲାଗିବ। ଏଥର ଆମର ଗାଡି ହେଇଗଲା। ଆରେ ନେଉଳୁ କାକେ କଣ ଲୁନା ସଜାଡି ଦେଲେ? ହଁ ସଜଡା ହେଇଗଲା। ଆଉ ପଛିବାକୁ ପରା କହିଛନ୍ତି ଆଜିଠୁ ଲୁନାରେ କ୍ଷୀର ନେଇକି ଯିବେ। ହଁ ନଟ୍ୟ ଭାଇ ଆମକୁ ଟିକେ ଲୁନା ଚଲା ଶିଖେଇଲୁ ଆମେ ଚଲେଇବୁ। ଏଇ ଗୋଟେ କଥା ବାହାରକୁ ଆଣ ସମସ୍ତେ ବସିବ ଆମେ ଚଲେଇବା। ଆଉ ଆରେ ବସିଲଟି ସମସ୍ତେ। ଆ ନଟିଆ ଆରେ କହିଲୁ ଏଟା କେମିତି ଚଲା ହବ? ଷ୍ଟାର୍ଟ ମାରେ ସେ ଆକ୍ସିଲେଟର କୁ ମୋଡ।